ମହଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ନୃତ୍ୟଙ୍ଗ ମାରୁତି ମଣ୍ଡପରେ ଗଣକବି ବୈଷ୍ଣବ ପାଣିଙ୍କ 142ତମ ଜୟନ୍ତୀ ମହାସମାରୋହରେ ଆଇନ ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମନ୍ତ୍ରୀ କହିଲେ ଯେ ବୈଷ୍ଣବ ପାଣି ଥିଲେ ଓଡ଼ିଆ ଅସ୍ମିତାର ଅଗ୍ରଦୂତ। ସମାଜରେ ପରିବର୍ତ୍ତନ ଆଣିବାକୁ ବୈଷ୍ଣବ ପାଣିଙ୍କ ଭଳି ନିର୍ଭୀକ ହେବାକୁ ପଡ଼ିବ ବୋଲି ମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଓଡ଼ିଆ ଭାଷାର ଏବଂ ଓଡ଼ିଆ ଜାତିର ଅସ୍ମିତା ପାଇଁ ଜଣେ ଦରିଦ୍ର ଯାତ୍ରାବାଲାର ସଂଗ୍ରାମ ଏବଂ ସଂଘାତର କାହାଣୀ ଇତିହାସ ପାଲଟି ଯାଇଛି। ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ଏବଂ ଜୀବନୀ ଉପରେ ପ୍ରାମାଣିକ ଚଳଚ୍ଚିତ୍ର ନିର୍ମାଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ଉତ୍ସବରେ ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇ କହିଲେ ଯେ ମାହାଙ୍କର ସ୍ୱାଭିମାନ ହେଉଛି ବୈଷ୍ଣବ ପାଣି। ଓଡ଼ିଆ ଜାତିର ଏହି ମହାର୍ଘ୍ୟ ପୁରୁଷଙ୍କ ସ୍ମୃତିରେ ତାଙ୍କ ଜନ୍ମ ମାଟିରେ ଏବଂ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ପ୍ରତିଷ୍ଠା କରାଯିବ। ମୁଖ୍ୟ ବକ୍ତା ଭାବରେ ସାହିତ୍ୟିକା ଅଧ୍ୟାପିକା ଡକ୍ଟର ସରୋଜିନୀ ପାଣି ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଅଧ୍ୟାପିକା ଗିରିବାଳା ପାଣି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ନାଟ୍ୟକାର ଅଭୟ ଦାସ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମିତି ସଭ୍ୟ ମନୋରଞ୍ଜନ ନାୟକ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ନାରୀ ନେତ୍ରୀ ଯାଜ୍ଞସିନୀ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସାହିତ୍ୟିକ ମାଧବ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଜୟନ୍ତୀ ଅଭ୍ୟର୍ଥନା କମିଟିର ମୁଖ୍ୟ ରଞ୍ଜିତ ପରାଳ, ଅଧ୍ୟାପକ ଅଶୋକ ରାଉତ, ସାହିତ୍ୟିକ ଅଖିଳେଶ ପଦ ମହାନ୍ତି, ତାରାକାନ୍ତ ମହାପାତ୍ର, ପବନ ଭୂଷଣ ଦାସ, ଭକ୍ତଚରଣ ସ୍ୱାଇଁ, ଅଜୟ ନାୟକ ପ୍ରମୁଖ ଉତ୍ସବ ପରିଚାଳନା କରିବା ଦେଖିବାକୁ ମିଳିଥିଲା। ଉଲ୍ଲେଖନୀୟ ଅବଦାନ ପାଇଁ ସ୍ଥାନୀୟ ଅଞ୍ଚଳର 4 ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାତ୍ରାପ୍ରେମୀଙ୍କ ମନୋରଞ୍ଜନ ପାଇଁ ଗଣକବିଙ୍କର ଗୀତିନାଟ୍ୟ ମଞ୍ଚସ୍ଥ ହୋଇଥିଲା। ମାଙ୍ଗର ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି। ସଭା ଏ ମାଟିର ଅନ୍ୟତମ ବଡ଼ ପୁତ୍ର ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଅବସରରେ ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଛେ। ମାହାଙ୍ଗାର ଏ ମାଟି ବାସ୍ତବରେ ଏକ ଅଦ୍ଭୁତ ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କେବଳ ଅସ୍ମିତାର କଥା ଏବଂ ଗଣକବିଙ୍କ ସାହିତ୍ୟରେ ଅସ୍ମିତା, ଓଡ଼ିଆ ଅସ୍ମିତା ସାଙ୍ଗରେ ସମ୍ପର୍କର କଥା ଆଲୋଚନା କରିବାକୁ ଆଜି ଆରମ୍ଭ କରୁଛେ, କିନ୍ତୁ ବାସ୍ତବରେ ଏ ମାଟି, ଏ ମାଟିର ଧୂଳିକଣା ପର୍ଯ୍ୟନ୍ତ, ଏ ମାଟିର ମାଟି ଗୋଡ଼ିର ଶେଷ ପର୍ଯ୍ୟନ୍ତ ଇଏ ଓଡ଼ିଆ ଅସ୍ମିତାକୁ ବଞ୍ଚେଇକି ରଖିବାର ଯେଉଁ ବିପ୍ଳବ, ସେ ବିପ୍ଳବକୁ ଜନ୍ମ ଦେବାର ମାଟି। ଏଇଥିପାଇଁ ମୁଁ ଏ କଥା କହୁଛି। ଏବେ ଡକ୍ଟର ସରୋଜିନୀ ପାଣି ଓଡ଼ିଆ ଅସ୍ମିତା କଥା କହୁଥିଲେ ଏବଂ କିଛି ସମୟ ପୂର୍ବରୁ ଆମ ସହିତ ଉପସ୍ଥିତ ଥିବା ନାଟ୍ୟକାର ଅଭୟ ବାବୁ ବି ଓଡ଼ିଆ ଅସ୍ମିତା କଥା ଯେତେବେଳେ କହୁଥିଲେ, ମୋର ମତ ଏ କଥା, ମୋର ବ୍ୟକ୍ତିଗତ ମତ ହୁଏତ ହେଇପାରେ, ଗୋଟେ ଜାତିର ଅସ୍ମିତା ହଉଛି ଗୋଟେ ଅଗ୍ନିସ୍ଫୁଲିଙ୍ଗ। ମାତ୍ର ସ୍ଫୁଲିଙ୍ଗଟିଏ ଯେତେବେଳେ ସୁଯୋଗ ପାଏ ସେତେବେଳେ ଗୋଟେ ଲେଲିହାନ ଶିଖାର ଆକାର ଧାରଣ କରେ। ସେଇଭଳି ଭାବରେ ଓଡ଼ିଆ ଜାତିର ଏଇ ଅସ୍ମିତାର କଥା ଇଏ ଆଜି ନୁହେଁ, ସବୁ ସମୟରେ କେତେବେଳେ ଲେଲିହାନ ଶିଖା ଭାବରେ, କେତେବେଳେ ସ୍ଫୁଲିଙ୍ଗ ଭାବରେ ଆମ ସମସ୍ତଙ୍କ ହୃଦୟ ଭିତରେ, ଆମ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଛପିକିରି ରହିଛି। ଏବଂ ଆଜି ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଆଜି ଗୋଟେ ବିରାଟ ବିଷୟବସ୍ତୁ, ଚର୍ଚ୍ଚାର ବିଷୟବସ୍ତୁ ହେଲା, ସମଗ୍ର ଓଡ଼ିଶା ପ୍ରଦେଶରେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଗୋଟାଏ ବୈପ୍ଲବିକ ମୁଦ୍ଦା ନେବାକୁ ବସିଲା ଏବଂ ତାର ପରିଣାମ ବି ଆମେ ଦେଖିଲେ, ତାର ସମ୍ପୂର୍ଣ୍ଣ ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି। ଯେତେ ସଭା ସମିତି ଯୋଉଠିକି ଗଲେ, ଆଜି ଯୋଉ ସଭା ସମିତିକୁ ଗଲେ ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ସଭା ପ୍ରକମ୍ପିତ ହେଉଛି ଆରମ୍ଭ କରିବା, ଏବଂ ବିଶେଷ କରିକି ପଲ୍ଲୀକବି ନନ୍ଦକିଶୋର ବଳଙ୍କ ପର୍ଯ୍ୟନ୍ତ ଯୋଉ ଯୋଉ ମାନଙ୍କୁ ଏ ମାଟି ଜନ୍ମ ଦେଇଛି, ସେଇମାନେ ହିଁ ଆଜି ଏ ମାଟିର, ଏ ସାହିତ୍ୟର ସବୁଠୁ ଅଗ୍ରଣୀ ସଂସ୍ଥା ଭାବରେ ଯଦି ଦେଖିବା, ସେଇମାନେ ହିଁ ସବୁଠି ଆଗରେ ଠିଆ ହେଇଥିଲେ।